जय जगन्नाथ फ्रेंड्स। तो यही सेशन रे हमर रहिबो कोन ना इंडिया आउ वर्ल्ड रो किछिटा हमर एमसीक्यू फॉर्मेट हमर जीके रहउची जोटा कि फ्रेंड्स आपनकर ओडिया लैंग्वेज रे रहउची फ्रेंड्स हला ओडिया रे हमर क्वेश्चन रहिबो। सबरे देखंतु हमर जते भी हमर एग्जाम होउची से आपनको बाय लैंग्वेज रे क्वेश्चन पचारुची। तो ए जो क्वेश्चन रहउची फ्रेंड्स हमर इजी टू हमर मॉडरेट लेवल रो क्वेश्चन रहउची। तो देखंतु फ्रेंड्स आज रो प्रथम क्वेश्चन रहिला आपन मानको पई कोन ना ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ତ ଦେଖନ୍ତୁ ଭାରତର ଆମର ଯୋଉ ଜାତୀୟ ପତାକା ଅଛି ତାର କେତୋଟି ରଙ୍ଗ ଅଛି ଫ୍ରେଣ୍ଡସ୍? ତ ଦେଖନ୍ତୁ ବର୍ତ୍ତମାନ ଆମର ଚାରୋଟି ରଙ୍ଗ ଅଛି ଆମର କଣ ନା ଭାରତର ଜାତୀୟ ପତାକାରେ ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍ ଆମର ଯୋଉ ଭାରତର ଜାତୀୟ ପତାକା ଫ୍ରେଣ୍ଡସ୍ ଆମର ଯୋଉ ରହିଛି ଆମର ତିନୋଟି ନୁହଁ ଆମର ଚାରୋଟି କଲର ଅଛି। ତ ଦେଖନ୍ତୁ ଏଇ ଯୋଉ ରହିଲା ଆମର ଯୋଉ ମଝିରେ ଯୋଉଟା ଅଛି ତାକୁ ଆମେ କଣ କହୁଛୁ ନା ଆମେ ଅଶୋକ ଯୋଉ ଚକ୍ର ବୋଲି କହୁଛୁ ହେଲା। ତ ଏଇଥିରେ ଫ୍ରେଣ୍ଡସ୍ ଆମର ଯୋଉ ମନେ ରଖିବେ ଆମର ଯୋଉ ଅର ଅଛି ଅର କେତେଟି ଅଛି ଫ୍ରେଣ୍ଡସ୍? ଆପଣଙ୍କର 24ଟି ଆମର ଅର ଅଛି ମନେ ରଖିବେ ହେଲା। ତାପରେ ଏଇଠି ଆପଣ ମାନେ ଆଉ କିଛିଟା ପଏଣ୍ଟ ମନେ ରଖିବେ ଆମର ଯୋଉ ଜାତୀୟ ପତାକା ଅଛି ତାର ଆମର ଲମ୍ବ ଆଉ ଚଉଡା ଯୋଉଟା ରହିଛି ଫ୍ରେଣ୍ଡସ୍ ଆମର 3:2 ଆମର କେତେ ଆମର 3:2 ମାନେ 3:2 ରେସିଓରେ ଫ୍ରେଣ୍ଡସ୍ ଆମର ତିଆରି ହୋଇଥାଏ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍ ଏଇଠି ଆପଣ ମାନେ ମନେ ରଖିବେ ଆମର ଯୋଉ ଭାରତର ଜାତୀୟ ପତାକା ଅଛି ଏହାକୁ କିଏ ଡିଜାଇନ କରିଥିଲେ? ଏହାକୁ ଡିଜାଇନ କରିଥିଲେ କିଏ ନା ଆପଣଙ୍କର ଯୋଉ ପିଙ୍ଗୋଲି ଭେଙ୍କେୟା ହେଲା। ପିଙ୍ଗୋଲି ଭେଙ୍କେୟା ଏହାକୁ ଆମର ଡିଜାଇନ କରିଥିଲେ। ଏହାକୁ ଆପଣ ମାନେ ଟିକେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଭାରତର ଜାତୀୟ ଚିହ୍ନ କଣ? ତ ଦେଖନ୍ତୁ ଭାରତର ଜାତୀୟ ଚିହ୍ନଟି ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର କଣ ନା ଆମର ଅଶୋକ ସ୍ତମ୍ଭ ହେଇଯିବ ଫ୍ରେଣ୍ଡସ୍ ହେଲା। ଅଶୋକ ସ୍ତମ୍ଭ ହେଉଛି ଭାରତର ଜାତୀୟ ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ କେଉଁଟି? ତ ଦେଖନ୍ତୁ ବିଶ୍ୱରେ ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ ହେଉଛି ଫ୍ରେଣ୍ଡସ୍ ଆମ ଦେଶ କିଏ? ଆମ ଦେଶ ହେଉଛି ଭାରତ। ତା ପୂର୍ବରୁ ଫ୍ରେଣ୍ଡସ୍ ଆମର ଥିଲା କିଏ ନା ଆମର ଚୀନ। ଯେତେବେଳେ ଫ୍ରେଣ୍ଡସ୍ ଆମର କଣ ନା ଆମର କରୋନା ଭାଇରସ ଯେତେବେଳେ ଫ୍ରେଣ୍ଡସ୍ ଆମର ଆସିଲା ସେତେବେଳେ କଣ ହେଲା ନା ଆମର ଚୀନର ଲୋକ ସଂଖ୍ୟା ସବୁ ମାନେ ଅଧିକାଂଶ ମରିଗଲେ। ସୋ ଦ୍ୟାଟ୍ସ ହ୍ୱାଇ କଣ ତାଙ୍କର ଜନସଂଖ୍ୟା କମିଗଲା। ବର୍ତ୍ତମାନ ଆମର ଭାରତ ରହିଛି। ମନେ ରଖିବେ ଯଦି ଆପଣଙ୍କୁ ଏଇଠି ଆମର ଆୟତନ ଅନୁସାରେ ପଚାରିବ ବା ଆପଣଙ୍କୁ ଏରିଆ ଅନୁସାରେ ପଚାରିବ କି ଆମର ଆୟତନ ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ଦେଶ କେଉଁଟି ତାହେଲେ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ରୁଷିଆ ହେଇଯିବ। ମନେ ରଖିବେ ରୁଷିଆ। ପରବର୍ତ୍ତୀ ପ୍ରଶ୍ନ ଭାରତର ସମ୍ବିଧାନ କେବେ ଲାଗୁ ହୋଇଥିଲା? ତ ଏହାର ସଠିକ ଉତ୍ତରଟି ହେଇଯିବ କେବେ ନା ଆମର ଅପସନ ବି ଟା ଏହାର ସଠିକ ଉତ୍ତର ହେଇଯିବ ଫ୍ରେଣ୍ଡ। ଦେଖନ୍ତୁ ନା କେବେ ନା ଆମର 26 ଜାନୁଆରୀ 1950 ମସିହାରେ ଫ୍ରେଣ୍ଡ ଆମର କଣ ହେଲା ଲାଗୁ ହେଲା। ପରବର୍ତ୍ତୀ ପ୍ରଶ୍ନ ବିଶ୍ୱର ସବୁଠାରୁ ଏଇଟା ହବ ଆପଣଙ୍କର ଥଣ୍ଡା ହେବ। ଏଟା ଆମର ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଲା। ତ ଥଣ୍ଡା ଆମର ମହାଦେଶ କେଉଁଠି? ତ ଦେଖନ୍ତୁ ସବୁଠାରୁ ଥଣ୍ଡା ମହାଦେଶ ହଉଛି ଆମେ ଜାଣିଛେ କଣ ନା ଆମର ଆଣ୍ଟାର୍କଟିକା ହଉଛି ସବୁଠାରୁ ଆମର ଥଣ୍ଡା ମହାଦେଶ। ଆଉ ଫ୍ରେଣ୍ଡସ୍ ଆପଣ ମାନେ ମନେ ରଖିବେ ଆମର ମହାଦେଶ ସଂଖ୍ୟା କେତେ ନା ମହାଦେଶ ସଂଖ୍ୟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର 7ଟି ଆମର ମହାଦେଶ ରହିଛି। ତ ଦେଖନ୍ତୁ ଏ ଯୋଉ 7ଟି ମହାଦେଶ ରହିଲା ଏଇମାନଙ୍କ ଭିତରୁ ସବୁଠୁ ବଡ ହଉଛି କିଏ ନା ସବୁଠୁ ବଡ ହେଲା ବଡ ମହାଦେଶ ହଉଛି ଆପଣଙ୍କର କିଏ ନା ଆମର ଏସିଆ ହେଉଛି ସବୁଠାରୁ ବଡ ମହାଦେଶ। ତାପରେ ଆସିଲା ଦେଖନ୍ତୁ ଆମେ ଯଦି ଛୋଟ ମହାଦେଶ କଥା କହିବା ସିଏ ହେଉଛି ଆପଣଙ୍କର କିଏ ନା ଆମର ଅଷ୍ଟ୍ରେଲିଆ। ତା ସହିତ ଏଇଠି ଆପଣ ମାନେ ମନେ ରଖିବେ ଆମର 5ଟି କଣ ଅଛି ନା 5ଟି ଆମର ମହାସାଗର ରହିଛି ଫ୍ରେଣ୍ଡ ମନେ ରଖିବେ। 7ଟି ଆମର ମହାଦେଶ ଆଉ 5ଟି ମହାସାଗର। ପରବର୍ତ୍ତୀ ପ୍ରଶ୍ନ ଭାରତର ଜାତୀୟ ସରୀସୃପ କେଉଁଟି? ତ ଦେଖନ୍ତୁ ଭାରତର ଜାତୀୟ ସରୀସୃପ ହେଇଯିବ ଫ୍ରେଣ୍ଡ ଦେଖନ୍ତୁ ଆମର କଣ ହେଇଯିବ ନା ଆମର ସାପ ହେଇଯିବ ଫ୍ରେଣ୍ଡ ହେଲା। ଯୋଉଟା କି ଆମେ କଣ କହୁଛୁ ଆମର ଅହିରାଜ ବୋଲି କହୁଛୁ। ପରବର୍ତ୍ତୀ ପ୍ରଶ୍ନ ପୃଥିବୀ ସୂର୍ଯ୍ୟଙ୍କୁ କେତେ ସମୟରେ ଗୋଟିଏ ଆମର ପରିକ୍ରମା କରେ? ତ ଦେଖନ୍ତୁ ଇଏ ରହିଲା ଫ୍ରେଣ୍ଡସ୍ ଆପଣଙ୍କର ସୂର୍ଯ୍ୟ। ତ ସୂର୍ଯ୍ୟ ଇଏ ଆମର ସ୍ଥିର ସୂର୍ଯ୍ୟ ଚାରିପଟେ ଆମେ ଆମର କଣ ବୁଲୁଛନ୍ତି ନା ଆମର ଗ୍ରହ ଗୁଡା ସବୁ ଆମର ବୁଲୁଛନ୍ତି ସୂର୍ଯ୍ୟଙ୍କ ଚାରିପଟେ। ତ ପୃଥିବୀ ଗୋଟେ ଆମର ଗ୍ରହ। ତ ପୃଥିବୀ ଆମର ସୂର୍ଯ୍ୟଙ୍କ ଚାରିପଟେ ଯଦି ଥରେ ଆମର ପରିକ୍ରମା କରୁଛି ହେଲା ତ ତାକୁ ଆମର ସମୟ କେତେ ଲାଗୁଛି ନା ଆମର 365 ଦିନ ବି ଲାଗେ ଆଉ 366 ଦିନ ବି ଆମର ଲାଗେ। ଫ୍ରେଣ୍ଡସ୍ ଆମର ପ୍ରତି 4 ବର୍ଷରେ ଥରେ ହୁଏ। ଯେତେବେଳେ ଆମର ଅଧିବର୍ଷ ପଡେ ସେତେବେଳେ 365 ଦିନ ହେବା ଜାଗାରେ 366 ଦିନ ହୋଇଥାଏ। ତ ସେଇ ସମୟରେ କଣ ହୁଏ ନା ଆମର ଫେବୃଆରୀ ମାସଟା 28 ଦିନ ହେବା ଜାଗାରେ ଆମର 29 ଦିନ ହୁଏ। ତା ସହିତ ଯେତେବେଳେ ଫ୍ରେଣ୍ଡ ଦେଖନ୍ତୁ ଇଏ ଆମର
ଇଏ ରହିଲା ଆମର ପୃଥିବୀ। ପୃଥିବୀ ଯେତେବେଳେ ଆମର ନିଜ ଚାରିପଟେ ବୁଲୁଛି ତାକୁ କେତେ ସମୟ ଲାଗୁଛି ନା ଆମର 24 ଘଣ୍ଟା ଲାଗେ। ଆଉ ଆମର ପୃଥିବୀ ନିଜ ଚାରିପଟେ ବୁଲିବା ଯୋଗୁଁ କଣ ହେଉଛି ଆମର ଦିନ ରାତି ହେଉଛି। ଯଦି ଆମର ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲିବ ସିଏ କଣ ହେଉଛି ନା ଆମର ଋତୁ ପରିବର୍ତ୍ତନ ହେଉଛି ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ କ୍ୟାଲେଣ୍ଡର କେଉଁଟି? ତ ଦେଖନ୍ତୁ ଭାରତର ଜାତୀୟ କ୍ୟାଲେଣ୍ଡର ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଶାଖା କ୍ୟାଲେଣ୍ଡର ହେଇଯିବ, ଏଟା ହେଲା ଆମର ଶାଖା କ୍ୟାଲେଣ୍ଡର ହେଇଯିବ, ହେଲା ଶାଖା କ୍ୟାଲେଣ୍ଡର, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଗଭୀର ମହାସାଗର କେଉଁଟି? ତ ଦେଖନ୍ତୁ ଗଭୀର ମହାସାଗର ହେଉଛି ଆପଣଙ୍କର ଜାଣିଛନ୍ତି ଆମର ପ୍ରଶାନ୍ତ ମହାସାଗର ହେଇଯିବ। ତ ପ୍ରଶାନ୍ତ ମହାସାଗର ହେଉଛି ସବୁଠାରୁ ଆମର କଣ ନା ଆମର ଗଭୀର ମହାସାଗର। ତ ଏଇଥିରେ ମଧ୍ୟ ଆମର ଗୋଟେ ଖାତ ଅଛି ଯୋଉଟା କି ଆମେ କଣ କହୁଛୁ ନା ଆମେ କହୁଛୁ ମେରିଆନା ଖାତ ବୋଲି ଫ୍ରେଣ୍ଡସ୍ ଆମର କହୁଛୁ। ଆଉ ଯୋଉ ମହାସାଗର ରହିଲା, ମହାସାଗର ଆମର କେତୋଟି ମହାସାଗର ଅଛି ନା ଆମର 5ଟି ମହାସାଗର ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମୁଦ୍ରା ଚିହ୍ନ କଣ? ତ ଦେଖନ୍ତୁ ଆମର ଭାରତର ଜାତୀୟ ମୁଦ୍ରା ହେଉଛି ଆପଣଙ୍କର କଣ ନା ଆମର ଟଙ୍କା, ହେଲା। ତ ଟଙ୍କାର ସିମ୍ବଲ ରହିଲା ଫ୍ରେଣ୍ଡସ୍ ଆପଣଙ୍କର ଏଇଟା, ଆଉ ଏଇଟା ଯୋଉଟା ରହିଲା ଇଏ ଆମର ଡଲାର, ହେଲା। ତ $1 ଇଜ ଇକ୍ୱାଲ ଟୁ ଆମର 94 ପଏଣ୍ଟ ଆମର ସମଥିଙ୍ଗ ରହୁଛି, ହେଲା, ଯୋଉଟା କି ଆମର ଆମେରିକାରେ ମାନେ USD, ହେଲା, ଆମେରିକାନ ଡଲାରରେ ଯୋଉଟା ତାଙ୍କର ମାନେ 1 ଟଙ୍କା ଆମର ଇଣ୍ଡିଆନରେ ସେଇଟା କେତେ ଟଙ୍କା 94 ପଏଣ୍ଟ ଆମର ସମଥିଙ୍ଗ ରହୁଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ତ ଦେଖନ୍ତୁ ଆମର ଯୋଉ ମଙ୍ଗଳ ରହିଛି, ମଙ୍ଗଳକୁ ଆମର କଣ କୁହାଯାଏ ନା ଆମର ଲାଲ ଗ୍ରହ ବୋଲି କୁହାଯାଏ ଫ୍ରେଣ୍ଡସ୍, ହେଲା ମନେ ରଖିବେ। ଆର ଆମର ଏଇ ଯୋଉ ରହିଲା ଆମର ଶୁକ୍ର, ଇଏ ହେଉଛି ସବୁଠାରୁ ଆମର ବଡ ଗ୍ରହ। ଆମର ସୌରଜଗତର ସବୁଠାରୁ ବଡ ଗ୍ରହ ହେଉଛି ବୃହସ୍ପତି। ସବୁଠାରୁ ଛୋଟ ଗ୍ରହ ହେଉଛି କିଏ ନା ଆପଣଙ୍କର ବୁଧ ହେଇଯିବ ସବୁଠାରୁ ଛୋଟ ଗ୍ରହ ଫ୍ରେଣ୍ଡସ୍। ଆମର ସୌରଜଗତରେ ବର୍ତ୍ତମାନ ଆମର କେତୋଟି ଆମର ଗ୍ରହ ବୁଲୁଛନ୍ତି ନା ବର୍ତ୍ତମାନ ଆମର 8ଟି ଗ୍ରହ ଅଛନ୍ତି। ଆଉ ଯୋଉ ଗୋଟେ ଥିଲା ଆମର ପ୍ଲୁଟୋ, ହେଲା, ତ ପ୍ଲୁଟୋକୁ ଗୋଟେ ଆମର ବାମନ ଗ୍ରହ ବା ଛୋଟ ଗ୍ରହ ବୋଲି ତାକୁ ଆମର ବାଦ ଦିଆଗଲା, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ତ ଦେଖନ୍ତୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ କିଏ ନା ଆମର ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ଆମର ଭାରତର ପ୍ରଥମ କଣ ନା ଆମର ପ୍ରଧାନମନ୍ତ୍ରୀ। ଆଉ ଯୋଉ ରହିଛନ୍ତି ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଇଏ ହେଉଛନ୍ତି ଆମର ସ୍ୱାଧୀନ ଭାରତର ପ୍ରଥମ କଣ ଇଏ ହେଉଛନ୍ତି ଆମର ରାଷ୍ଟ୍ରପତି, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ ଦ୍ୱୀପ କେଉଁଟି? ତ ଦେଖନ୍ତୁ ବିଶ୍ୱର ସବୁଠାରୁ ବଡ ଦ୍ୱୀପ ଆପଣଙ୍କୁ ପଚାରିଛି, ତ ଏହାର ସଠିକ ଉତ୍ତରଟି ହେଇଗଲା ଆପଣଙ୍କର ଗ୍ରୀନଲ୍ୟାଣ୍ଡ ହେଇଯିବ, ହେଲା, ମିନ୍ସ ଆମର ଅପସନ ବି ଟା ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗଛ କେଉଁଟି? ସୋ ଦିସ୍ ଇଜ ଭେରି ଇଜି କ୍ୱେଶ୍ଚନ। ତ ଭାରତର ଜାତୀୟ ଗଛ ହେଇଗଲା ଆପଣଙ୍କର ବଟ ବୃକ୍ଷ, ଦ୍ୟାଟ ମିନ୍ସ ଆମର ବର ଗଛ, ହେଲା ମନେ ରଖିବେ ବର ଗଛ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଉଦୟ କେଉଁ ଦିଗରେ ହୁଏ? ତ ସୂର୍ଯ୍ୟ ଉଦୟ ଆମର କୋଉ ଦିଗରେ ହୁଏ ନା ଆମର ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅଛି? ତ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଆମର କୋଉଠି ଅଛି ନା ଆମର ନୂଆଦିଲ୍ଲୀରେ ଅଛି ଫ୍ରେଣ୍ଡ, ହେଲା ନୂଆଦିଲ୍ଲୀରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ ଜଙ୍ଗଲ କେଉଁଟି? ତ ଦେଖନ୍ତୁ ବିଶ୍ୱର ସବୁଠାରୁ ବଡ ଜଙ୍ଗଲ ଫ୍ରେଣ୍ଡ ଆମେ ମାନେ ଜାଣିଛେ ନା କଣ ନା ଆମର ଆମାଜନ ଜଙ୍ଗଲ ହେଇଯିବ ଫ୍ରେଣ୍ଡ, ହେଲା ମାନେ ଆମର ଅପସନ ବି ଟା ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଜଳଚର ପ୍ରାଣୀ କେଉଁଟି? ଭାରତର ଜାତୀୟ ଜଳଚର ପ୍ରାଣୀ ହେଉଛି କିଏ ନା ଆପଣଙ୍କର ଗଙ୍ଗା ଡଲଫିନ ହେଇଯିବ, ଆମର ଅପସନ ବି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ସବୁଠାରୁ ବଡ? ତ ଦେଖନ୍ତୁ ଆମର ସବୁଠାରୁ ବଡ ଗ୍ରହ ହେଉଛି ଫ୍ରେଣ୍ଡ ଆପଣଙ୍କର କିଏ ନା ଆପଣଙ୍କର ବୃହସ୍ପତି ହେଉଛି ସବୁଠାରୁ ବଡ ଗ୍ରହ। ଆଉ ଏଇ ଯୋଉ ଆସିଲା ଆମର ପୃଥିବୀ, ଇଏ ଆମର 3 ନମ୍ବର ଫ୍ରେଣ୍ଡ ଆମର ଗ୍ରହ। ଆଉ ପୃଥିବୀକୁ ଆମର କଣ କୋଉ ଗ୍ରହ କୁହାଯାଏ ନା ଆମର ଜଳ ଗ୍ରହ ବୋଲି କୁହାଯାଏ। କଣ ପାଇଁ ନା ଆମର ପୃଥିବୀରେ ଆମର 71% ଆମର କଣ ରହିଛି ଆମର ଜଳ ରହିଛି, ସେଇଥିପାଇଁ ଆମର କଣ ନା ପୃଥିବୀକୁ ଆମର ଜଳ ଗ୍ରହ ବୋଲି କୁହାଯାଏ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଶପଥର ରଚୟିତା କିଏ? ସୋ ଫ୍ରେଣ୍ଡସ୍ ଏହି ପ୍ରଶ୍ନଟି ମୁଁ ଆପଣମାନଙ୍କ ପାଇଁ ରଖିଲି। ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ କଣ କରିବେ ନା ଆମର କମେଣ୍ଟ ବକ୍ସ ମାଧ୍ୟମରେ ଫ୍ରେଣ୍ଡ ଆପଣମାନେ କମେଣ୍ଟ କରିଦେବେ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଆପଣଙ୍କୁ ଟିକେ ବି ମୋର ଇନଫର୍ମେଟିଭ ଲାଗୁଥାଏ ବା ହେଲ୍ପଫୁଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଫ୍ରେଣ୍ଡ ଆପଣମାନେ କଣ କରିବେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ଆଉ ଏହି ଟାଇପର ଅଧିକ ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ସୋ ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଟେକ୍ କେୟାର, ଜୟ ଜଗନ୍ନାଥ।